ପାଣି ପାଇଁ ଲମ୍ବା ଲାଇନ୍, ଚୁଆ ପାଣି ମେଣ୍ଟାଉଛି ଶୋଷ, ବର୍ଷ ବର୍ଷ ଧରି ଦୂର ହେଉନି ସମସ୍ୟା। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସାରଙ୍ଗପୁର ପଞ୍ଚାୟତ ସାରଙ୍ଗପୁର ହାଟିଙ୍ଗି ଆଦିବାସୀ ସାହିର ଜଳ କଷ୍ଟ କଥା। ଏହି ଗାଁରେ ବସବାସ କରନ୍ତି ପାଖାପାଖି 500ରୁ ଉର୍ଦ୍ଧ ଲୋକ, ହେଲେ ଏଠି ସକାଳ ହେଲେ ପାଣି ପାଇଁ ସଂଘର୍ଷ କରନ୍ତି ଅଞ୍ଚଳବାସୀ। ସାରାଦିନ ଲୋକ ଏଠି ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି ପାଣି ପାଇଁ, ସେ ପୁଣି ଚୁଆ ପାଣି। ଏହି ଚୁଆ ପାଣି ମେଣ୍ଟାଉଛି ଏମାନଙ୍କ ଶୋଷ, ହେଲେ ବାରମ୍ବାର ପାଣି ସମସ୍ୟା ନେଇ ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଫଳଶୂନ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଚିରାଚରିତ ଢଙ୍ଗରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବ୍ଲକ ଅଧ୍ୟକ୍ଷା କହିଛନ୍ତି। ପାଣି ଫାଣି ଏଭଳିଆ ପ୍ରୋବ୍ଲେମ ହେଲା, ଏଠି ତ ଏବେ ଏବେ କମ୍ ଲୋକ ଅଛନ୍ତି, ଏବେ ଡ୍ୟୁଟି ଯାଇଛନ୍ତି, ଏବେ ପୁରା ଲମ୍ବା ଲାଇନ୍ ହାଟରେ ବି ସେତିକି ଥିବ ନାହିଁ। ଏଠି ବାସନ କୁସନ ଯେତିକି ଅଛି ହେଲା, ଯାଇକି ଜଣେ ଯଦି 3ଟାରେ ଆସୁଛି ସକାଳ 7ଟା ବେଳକୁ ଯାଉଛି ଘରକୁ ହେଲା, ରାତି 4ଟା ବେଳୁ ମାନେ ଲାଇନ୍ ଲାଗୁଛନ୍ତି, ଆଉ ଏଠି ରାତି 10ଟା 11ଟା ପର୍ଯ୍ୟନ୍ତ ପାଣି ବହୁତ ପ୍ରୋବ୍ଲେମ ଦେଖୁଛନ୍ତି। ତ ଆପଣ ଏଠି ଗଢ଼ିଆ ଗଢ଼ିଆରେ ଆମେ ଗାଧୋଉଛୁ, ଏଠି କୂଅ ଫୁଅ ବି ସେମିତି ସୁବିଧା ନାହିଁ କି ଆମର ଏଇଠି ହିଁ ଆମେ ଗାଧୋଉଛୁ, ଏଠି ପାଣି ପିଉଛୁ। ନା ନା ସେମିତି କଥା ନୁହଁ, ଏଇ ଯେଉଁ ବୋରୱେଲ୍ଟି ଆମେ ଜାଣିଛୁ ସେଠି ଲୋକ ପାଣି ପାଉଛନ୍ତି, କିନ୍ତୁ ଆପଣଙ୍କଠୁ ଜାଣିଲି ମୋତେ କେହି କହିନାହାନ୍ତି, ମୋ ନଜରକୁ ଆସିନାହିଁ। ଯେହେତୁ ମୋ ନଜରକୁ ଯେଉଁଟା ଆସିବ ଆମେ ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ମୁଁ ତ ଏବେ ନିହାତି ବ୍ଲକ ଯାଉଛି, ସେଠି ଯାଇକି ସାଙ୍ଗେ ସାଙ୍ଗେ ଏଠି ଆମର RWSSର ଯେଉଁ କର୍ମୀ ରହିଛନ୍ତି ତାଙ୍କୁ ପଠାଇକି ତାକୁ ତା ରିପେୟାରିଂ କରିବା ବ୍ୟବସ୍ଥା କରିବୁ। ତା ସହିତ 8 ଦିନ ଭିତରେ ଆମେ ସେଠି 2ଟି ବୋରୱେଲ ନିଶ୍ଚିତ କରିବୁ। ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିଷ୍ଣୁ ଚକ୍ର ଗାଁରେ ମଧ୍ୟ ଦେଖାଦେଇଛି ଜଳ କଷ୍ଟ। ଗାଁରେ ପାଣିଟାଙ୍କି ନଳକୂପ ଥିଲେ ସୁଦ୍ଧା ଲୋକେ ପାଣି ପାଇଁ ଡହଳ ବିକଳ, ପାଣି ମନ୍ଦେ ପାଇଁ ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର, ନହେଲେ କୂଅ ପାଣି ଭରସା। ଗାଁରେ ପାଇପ୍ ଯୋଗେ ପାଣି ଦିଆଯାଇଛି ସତ, ହେଲେ ବୋରୱେଲ ହୋଇଥିବା ସ୍ଥାନରେ ଜଳସ୍ତର କମ୍ ଥିବାରୁ ଏକା ସମୟରେ ଗାଁରେ ସମସ୍ତେ ପାଣି ପାଇପାରୁନାହାନ୍ତି, ତେଣୁ ପୁନଃ ନୂଆ ବୋରିଂ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଗାଁରେ ପାଣିର କୌଣସି ସମସ୍ୟା ନଥିବା କହିଛନ୍ତି ସରପଞ୍ଚ। ଆଜ୍ଞା ଆମକୁ ତ ପାଣି ପାଇଲୁନୁ, ଆମେ କେବେ ହେଲେ ଆମେ ବହୁତ ଅସୁବିଧା ହେଉଛୁ ପାଣି ପାଇଁରେ ବୋଲି, ପାଣି ଆମେ ସଫିସିଏଣ୍ଟ ପାଣି କେବେ ହେଲେ ପାଇଲୁନୁ, ଏ ଖରାକୁ ବହୁତ ହଇରାଣ ହେଲାଣୁ। ଆଉ ପାଣି ଯେଉଁ ପାଣି ଆସୁଛି ଆମକୁ ମିଳୁନି, ପାଣି ପାଣି ନିୟନ୍ତ୍ରଣ ବହୁତ ଝଗଡ଼ା ମାଡ଼ଗୋଳ ଗାଳି କାଟୁଣି ବହୁତ ହେଲାଣି, ଏତିକି ଯେ କେସ୍ ମଧ୍ୟ ହେଲାଣି ପାଣି ନିୟନ୍ତ୍ରଣ। ଆମେ ପାଣି ପୁରା ପାଉନୁ, ପାଣିର ଅସୁବିଧା ଯୋଗୁଁ ଆମେ 2 କିଲୋମିଟର ଜାଗା ପାଣି ପାଇଁ ଯାଉଛୁ ଗୋଟେ ବାହାରି ଜାଗାରୁ, ଆଉ ଆମେ ପାଣି ପାଣି ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମେ ଯଥାଶୀଘ୍ର ପାଣି କିଣି ପାଉ। ପାଣି ସପ୍ଲାଇ ହେଲେ ଆଗକୁ ତ ଇଏ ପୁରୁଣା ଟାଙ୍କି ଥିଲା, ପାଣି ସପ୍ଲାଏ ଚାଲିଥିଲା, ଆଉ ବର୍ତ୍ତମାନ ପିରିୟଡ଼ ଫେର୍ ସରକାର ଯେଉଁ ଆମକୁ ଦେଇଛନ୍ତି 67,20,000 ଟଙ୍କା ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ କାମ ଚାଲିଛି, ଟାଙ୍କି ମଧ୍ୟ କମ୍ପ୍ଲିଟ୍ ହୋଇଗଲାଣି, ଆଉ ପାଇପ୍ ଲାଇନ୍ ମଧ୍ୟ ପ୍ରତି ଘରକୁ କନେକ୍ସନ୍ ଦିଆ ସରିଲାଣି, ଆଉ ଓପନ୍ ହୋଇନି, ଓପନ୍ ଏଇ ଭିତରେ ହୋଇଯିବ, କିନ୍ତୁ ପାଣିର ସମସ୍ୟା କିଛି ଅସୁବିଧା ସେମିତି କିଛି ନାହିଁ ବର୍ତ୍ତମାନ। ହଁ ନଳକୂପ ବି ବହୁତ ଅଛି, ଆଉ 2ଟା ବି ମଧ୍ୟ ନଳକୂପ ଖବା ପଡ଼ିଥିଲା, ବର୍ତ୍ତମାନ 2 ଦିନ ତଳେ ନଳକୂପ ମଧ୍ୟ ବନା ହୋଇଗଲା, ଆଉ କୂଅ ବି ଅଛି, ଆଉ ପାଖରେ ନଦୀଟା ମଧ୍ୟ ବହିଯାଉଛି, ଆଉ ତେଣୁକରି ପାଣିର ସମସ୍ୟା କିଛି ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ମୋତେ କୌଣସି ମଧ୍ୟ ଜନପ୍ରତି ଲୋକ କି ମୋତେ କହିନାହାନ୍ତି। ଖରାଦିନ ଆସିଲେ ରାଜ୍ୟର ଅଧିକାଂଶ ସ୍ଥାନରେ ଜଳକ ସଙ୍କଟ ଦେଖାଯାଏ, ଆଉ ଏସବୁ ଦେଖିଲେ ସରକାରଙ୍କ ବସୁଧା ଯୋଜନା କେତେ ଫଳପ୍ରଦ ତାହା ବାରି ହୋଇପଡ଼େ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ ଓ ଗଞ୍ଜାମରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।